ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ଜୟଗୁରୁ ଆଶ୍ରମଠାରୁ ମୁସଲିମ ବସ୍ତିକୁ ସଂଯୋଗ କରୁଥିବା କେନାଲ ବନ୍ଧର ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବାରୁ ସାଧାରଣ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବାରେ ଘୋର ଅସୁବିଧା ଭୋଗୁଛନ୍ତି। ଏମିତିକି ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯାତାୟାତ କରିଥାନ୍ତି। ସୂଚନା ଅନୁଯାୟୀ, ଜୟ ସମ୍ପଦ ବିଭାଗ ପକ୍ଷରୁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଜୟଗୁରୁ ଆଶ୍ରମଠାରୁ ମୁସଲମାନ ବସ୍ତି ପର୍ଯ୍ୟନ୍ତ କେନାଲର ଡାହାଣ ପଟ ବନ୍ଧ ଉନ୍ନତିକରଣ ସହିତ ସମ୍ପ୍ରସାରଣ କରାଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇ ନିର୍ମାଣ ଆରମ୍ଭ ହୋଇଛି। ମାତ୍ର ସମ୍ପୃକ୍ତ ଠିକାଦାର ବନ୍ଧ ଉପରେ କେବଳ ଜିପ୍ସମ୍ ଗୁଣ୍ଡ ପକାଇଛନ୍ତି। ଫଳରେ ବର୍ଷା ସମୟରେ ବନ୍ଧ ଉପରେ ଖାଲ ସୃଷ୍ଟି ହୋଇଯାଇଛି। ସମ୍ପୃକ୍ତ ଠିକାଦାର ଅଳ୍ପ କାମ କରି ଅଧିକ ବିଲ୍ ନେଇଯାଇଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଠିକାଦାର କେବଳ ମନମୁଖୀ ଭାବରେ କିଛି ଅଳ୍ପ ନିର୍ମାଣ କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସେ କ୍ୟାମେରା ସାମ୍ନାରେ ଏ ବିଷୟରେ କହିବାକୁ ସିଧା ସିଧା ମନା କରିବା ସହିତ ମ୍ୟାଟେରିଆଲ ମିଳୁନି, ମ୍ୟାଟେରିଆଲ ମିଳିଲେ କାର୍ଯ୍ୟ ଆରମ୍ଭ ହେବ ନାହିଁ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଠିକାଦାର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ନ କରି ଆଉ ଚାରୋଟି ନୂତନ କାର୍ଯ୍ୟ ମଧ୍ୟ ଟେଣ୍ଡର ମାଧ୍ୟମରେ ପାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଣୁ କେନାଲ ବନ୍ଧ କାର୍ଯ୍ୟକୁ ସମ୍ପୃକ୍ତ ଠିକାଦାର ଗୁରୁତ୍ୱ ଦେଉନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରାସ୍ତା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, କୋର୍ଟ ଓ ବଳଙ୍ଗା ରାସ୍ତା ସହିତ ସଂଯୋଗ ହୋଇଥିବାରୁ ଏହାର ଗୁରୁତ୍ୱ ଅଧିକ ରହିଥିବା ବେଳେ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଜାନୁଆରୀ 2025ରେ ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ଏହି କାର୍ଯ୍ୟର ସମୟ ଅବଧି 6 ମାସରୁ 8 ମାସ ରହିଥିବା ବେଳେ ଏପର୍ଯ୍ୟନ୍ତ ସେଭଳି କୌଣସି କାମ କରାଯାଇ ନାହିଁ। ତୁରନ୍ତ ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହେଉଛି। ରାସ୍ତା ବର୍ଷେରୁ ଉର୍ଦ୍ଧ୍ୱ ହେବ, ରାସ୍ତାର କଣ୍ଡିସନ ଶୋଚନୀୟ ହେଇକି ପଡ଼ିଛି। ମଝିରେ କେବଳ ଗାର୍ଡ଼ୱାଲ୍ କାମଟି ହେଇଥିଲା, ସେ ବି 2-3 ମାସ ହେବ ସରିଲାଣି। 2-3 ଥର ରିପେୟାରିଂ କାମ ହେଇଛି, ସେ ବି ଗୋଟେ ଅସରା ବର୍ଷା ହେଲେ ତାର ଅବସ୍ଥା ପୁଣି ଖରାପ ହେଇଯାଉଛି। ବହୁତ ବଡ଼ ବଡ଼ ଗାଡ଼ି ମଟର ଯାଉଛି ଏଇ ରାସ୍ତା ଉପରେ। ନିମାପଡ଼ାର 70% ଲୋକ ନିର୍ଭର କରନ୍ତି କହିଲେ ଚଳେ। କଲେଜ ଠାରୁ, ସ୍କୁଲ ଠାରୁ, କୋର୍ଟ ଆଉ ଥାନା, ସବୁ ଜିନିଷ ଏଇ ରାସ୍ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆର ବର୍ଷ ନିମାପଡ଼ା ମହୋତ୍ସବ ପୂର୍ବରୁ ବି ସମ୍ପୂର୍ଣ୍ଣ ସମସ୍ତେ ଦାବି କରିଥିଲେ, କିନ୍ତୁ ରାସ୍ତାଟି ମରାମତି ମଧ୍ୟ ହେଇନଥିଲା। ଜାନୁଆରୀ ମାସରୁ ଫଳକ ପୋତା ସରିଛି, କିନ୍ତୁ ଗାଣ୍ଡୁଏ ମାନେ ମାଟି ପଡ଼ିଲା ଭଳିଆ କାମ, ଆଖି ଦୃଷ୍ଟିଆ କାମ ଏପର୍ଯ୍ୟନ୍ତ ହେଇନି ଗାର୍ଡ଼ୱାଲ୍ ବ୍ୟତୀତ। ଆଉ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଯଥାଶୀଘ୍ର କଣ୍ଟ୍ରାକ୍ଟର ଉପରେ ପ୍ରେସର ପକାଯାଉ, ଯଥାଶୀଘ୍ର ଏ କାମଟି କେମିତି ସମ୍ପନ୍ନ ହେବ, ସମସ୍ତେ ଖୁସି ହେବେ। ଇଏ ମଝିରେ ମଝିରେ ଯୋଉ ଡଷ୍ଟ ପକେଇ ଦଉଛନ୍ତି, ସେ ତା ଦ୍ୱାରା ମଧ୍ୟ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି, ଆହୁରି ବିପଦ। ଡଷ୍ଟ ରିପେୟାରିଂ କାମ ହିସାବରେ ଡଷ୍ଟ ପକାଯାଉଛି କିଛି ସୁବିଧା ହେବ ବୋଲି। କିନ୍ତୁ ତା ଉପରେ ଯଦି ତାକୁ ମେଣ୍ଟେନ୍ କରି ହୁଅନ୍ତା ବା ଯେମିତି ମଝିରେ ମଝିରେ ଆସିକି ଡ୍ରୋଜର ସାଇଜ୍ କରୁଛି, ଯଦି କଣ୍ଟିନ୍ୟୁ ସେମିତି ସାଇଜ୍ କରିଥାନ୍ତା, ହୁଏତ ଏତେ ଅସୁବିଧା ହୁଅନ୍ତାନି। କିନ୍ତୁ ସମ୍ପୂର୍ଣ୍ଣ ଖାମଖିଆଲି ଭାବରେ ଯେଉଁ ପକେଇ ଦେଇକି ଦିଆହେଉଛି, ଏ ରାସ୍ତାରେ ନର୍ମାଲ ଆମ୍ବୁଲାନ୍ସଟେ ଯିବା ବା ଦମକଳ ଗାଡ଼ିଟେ ଯିବା ବି ସମ୍ଭବ ହେଇପାରୁନି। ଲୋକ ନର୍ମାଲି ମରଣ ଯନ୍ତା, ସ୍କୁଲ ପିଲା କହୁଛନ୍ତି ଡ୍ୟାନ୍ସିଂ ରୋଡ଼, କିଏ କ'ଣ ନାଁ କେତେ ଦେଇଛନ୍ତି ତାର ଆଉ ହିସାବ ନାହିଁ। ଯୋଉ ରାସ୍ତାର ଏଇ ଅବସ୍ଥା ପାଇଁ ବେଶୀ କିଏ ଦୁର୍ଦ୍ଦଶା ସମ୍ମୁଖୀନ ହଉଛନ୍ତି? ଦୁର୍ଦ୍ଦଶା ଜନସାଧାରଣ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଇଭେନ୍ ନର୍ମାଲ ବଡ଼ ବଡ଼ିଆ ଲୋକ ଆସିଲେ ବି ଏ ରାସ୍ତାରେ ଯାଉନାହାନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି, ସରକାରୀ ଅଫିସର ମାନେ କାହାକୁ ଖାତିର କରୁନାହାନ୍ତି କିମ୍ବା ସେମାନେ କହୁଛନ୍ତି ଆହୁରି ବହୁତ ଦିନ ଟାଇମ୍ ଅଛି ଆମର ପିରିୟଡ଼ ସରିବାକୁ, ଆମର କେହି କିଛି କରିପାରିବେନି, ଆମ ହିସାବରେ ଆମେ କାମ କରିବୁ, ମ୍ୟାଟେରିଆଲ ମିଳୁନି, ଏମିତି ବର୍ଷା ଦିନ ସରିଲେ ହେବ, ଏମିତି ବହୁତ ଜିନିଷ ଶୁଣିବାକୁ ପଡ଼ୁଛି। କିଛି ପଦକ୍ଷେପ ନେଉନାହାନ୍ତି ରାସ୍ତା ପାଇଁ କ'ଣ? ଦୁଇ ତିନୋଟି ସଂଘ ତରଫରୁ ଅଲରେଡ଼ି ଦାବିପତ୍ର ଲେଖା ସରିଲାଣି। ଆଉ ମୁଁ ଯାହା ଶୁଣୁଥିଲି, ସଂଘ ତରଫରୁ ସେମାନେ ରାସ୍ତାକୁ ଓହ୍ଲେଇବା ଆଉ ଆନ୍ଦୋଳନ ଜୋର କରିବେ ବୋଲିକା ଚେତାବନୀ ଦେଇଛନ୍ତି। ଆଜ୍ଞା, ବହୁତ ଦିନ ହେଲାଣି ରାସ୍ତା ଡ୍ୟାମେଜ ସତ୍ତ୍ୱେ ବି ପ୍ରଶାସନିକ ନଜର ପଡ଼ୁନାହିଁ। ଏଠି ସ୍କୁଲ କଲେଜ ପିଲା ବହୁ ଅସୁବିଧାର ସମ୍ମୁଖୀନ ସତ୍ତ୍ୱେ ବି, ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ଏ ରାସ୍ତାରେ 2 ଘଣ୍ଟା ଡଷ୍ଟ ଛିଞ୍ଚି ଦେଉଛନ୍ତି। ଯେଉଁ ପରିସ୍ଥିତି ସେଇ ପରିସ୍ଥିତି, ବର୍ଷାରେ ଧୋଇ ଯାଉଛି। ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଲୋକ ଏପଟେ ଯିବା ସତ୍ତ୍ୱେ ପ୍ରତିଦିନ କ'ଣ ଅସୁବିଧା? ଆକ୍ସିଡେଣ୍ଟ ଘଟୁଛି, ପଡ଼ୁଛନ୍ତି ପିଲା, ସ୍କୁଲ ପିଲା, କଲେଜ ପିଲା ପଡ଼ୁଛନ୍ତି ଏ ରାସ୍ତାରେ। ଆଉ ନିଜେ ବି ଆମେ ଯିବାକୁ ବହୁ ଅସୁବିଧା ହେଉଛି। ହଜାର ହଜାର ଗାଡ଼ି ଯିବା ସତ୍ତ୍ୱେ ବି ଏ ରାସ୍ତା, ବହୁ କମ୍ପ୍ଲେନ୍ ଦେଲେ ବି ଏ ରାସ୍ତା କାମ ହେଉନାହିଁ। ତେଣୁକରି ଏପରି ଅବସ୍ଥା ରହିଲେ ପିଲାମାନେ କେମିତି ସ୍କୁଲ କଲେଜ ଯିବେ? ସମ୍ପୂର୍ଣ୍ଣ ସ୍କୁଲ କଲେଜ ଅଫିସ ଏଇ ଲାଇନରେ। ଏ ଲାଇନରେ ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ କୌଣସି ଦାୟିତ୍ୱ ହିଁ ନାହିଁ ପ୍ରଶାସନିକ ଇଏର କି କାମ ହେଉନାହିଁ ଏ ରାସ୍ତା। ଦେଖନ୍ତୁ, ଏ ଅଞ୍ଚଳରେ ତ ସ୍ଥାନୀୟ ବିଧାୟକ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତ କ'ଣ ଆପଣ ଦାବି କରୁଛନ୍ତି ଅଞ୍ଚଳବାସୀ? ଆମେ ଏତିକି ଦାବି କରୁଛୁ, ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ। ଏଇଥିପାଇଁ ଯେ କି ଛୋଟ ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ କଲେଜ, ତେଣୁକରି ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ, ଏତିକି ଅନୁରୋଧ ଆମେ। ଆଚ୍ଛା, ଏଇ ରାସ୍ତା ଯେଉଁ କାମ ଦିଆ ହେଇଥିଲା, ଇଏ ତ ଆମର ବିଜେଡ଼ି ଅମଳର କାମ। ଆକୁ ବିଜେପି ସରକାର କରିବା କଥା। ଯଦି ଏମାନଙ୍କୁ ଦିଆହେଲା କାମ, ଇଏ ବର୍ତ୍ତମାନ କାମର ରାସ୍ତାର ଅବସ୍ଥା ଯାହା, ଆମେ ଏପଟେ ଯିବା ଆସିବା କରିପାରୁନୁ। ପିଲା ଛୁଆ ତ ନେଇକି ଯିବାକୁ ଭୟ ଲାଗୁଛି। ଏବେ ନଗଦରେ ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ମରିଥିଲା। ଦୁଇରେ ଆମେ ଯେଉଁ ପିଲା ଛୁଆ ନେଇକି ଯାଉଛୁ, କେଉଁ ଭରସାରେ ଏପଟେ ନେଇକି ଯିବୁ? କ'ଣ ବି ନେଇକି ଯିବୁ କହୁନାହାନ୍ତି? ହାଇୱା ଯେଉଁ ରେଟ୍ରେ ଯାଉଛି ଏପଟେ ଯଦି ବାଇଚାନ୍ସ କ'ଣ ଗୋଟେ ପିଲା ନେଇକି ଯାଉଛୁ, ହାଇୱା ଆସିଲା, କ'ଣ ଗୋଟେ ଅସୁବିଧା ହେଲା, ଆମେ ତ ମରିଯିବୁ, ଆମ ଜୀବନ ଚାଲିଯିବ। ତିନିରେ ଆମର ଏପଟେ ଆମର ଯେଉଁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସରେ ଆମେ ଦୋକାନ କରିଛୁ। ବର୍ତ୍ତମାନ ଦୋକାନ ବନ୍ଦ କରି ଆମେ ମୂଲ ଲଗେଇବାକୁ ଯାଉଛୁ। ଏ ରାସ୍ତାର ଅବସ୍ଥା ଏଇଆ, ଆମକୁ ମାନେ ଗ୍ରାହକ ଆସୁନାହାନ୍ତି ଦୋକାନକୁ। ସେପଟ ବନ୍ଧରେ ସବୁ ଲୋକ ଯାଉଛନ୍ତି। ଆମେ ବେପାର କରିବୁ କେମିତି, ବଞ୍ଚିବୁ କେମିତି? ଏ ସରକାର କ'ଣ କରୁଛି? ଏ ସରକାର 1.5 ବର୍ଷ ହେଲାଣି ଏଠି ଭୋଟ ନେଇକି ଜିତିଲା। ଆମେ ଭାବିଲୁ ସରକାର କିଛି ଆମ ପାଇଁ କରିବ। କ'ଣ ଏ ସରକାର କରୁଛି? ଏ ରାସ୍ତା ତ ଅବସ୍ଥା ଏଇଆ, ଆମେ ତ ଏ ରାସ୍ତାରେ ଗଲେ ମରିଯିବୁ। ଆମେ ତ ରୋଜଗାର ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଆମେ କ'ଣ ପାଇଁ ତାଙ୍କୁ ଭୋଟ ଦେବୁ? ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।